ଧରନ୍ତୁ ଆପଣଙ୍କ ମନ ଓ ହୃଦୟ କେଉଁଠି ଅନ୍ୟ ଜାଗାରେ ରହିବାକୁ ଚାହୁଁଛି, କିନ୍ତୁ ଆପଣଙ୍କୁ ସେଠାରୁ କାଢ଼ିକି ଅନ୍ୟ ଜାଗାରେ ରଖି ଦିଆଗଲା। ତାପରେ ଆପଣଙ୍କୁ 10 ଜଣ ଲୋକ କିମ୍ବା 10ଟି ବିଷୟ ଦେଇ କୁହାଗଲା, ଏହାଙ୍କ ସହିତ 10 ଘଣ୍ଟା ସମୟ କଟାଅ। ଏବେ ଆପଣ କ'ଣ କରିବେ? କାରଣ ଆପଣଙ୍କ ମନ ସେଠାରେ ନାହିଁ। ତେଣୁ ଆପଣ ପ୍ରତ୍ୟେକ ଲୋକ କିମ୍ବା ବିଷୟ ସହିତ କିଛି କିଛି ସମୟ କରିବେ, କିଛି ସମୟ ଦେବେ। 10 ଘଣ୍ଟା ଡିଭାଇଡ୍ ବାଇ 10 ଜଣ ଲୋକ, ପ୍ରତ୍ୟେକଙ୍କ ସହିତ ଆପଣ ଘଣ୍ଟାଏ ଲେଖା ବିତେଇଲେ। ପ୍ରତ୍ୟେକ ଆମେ ଯେଉଁ ଘଣ୍ଟାଏ ଲେଖା ବିତେଇଲେ 10 ଘଣ୍ଟା, କିନ୍ତୁ ପ୍ରକୃତରେ ସମସ୍ୟା ଏହା ନୁହେଁ। ପ୍ରକୃତର କଥା ହେଉଛି ଆପଣଙ୍କ ମନ ସେଠାରେ ରହିବାକୁ ଚାହୁଁନାହିଁ। ମୁଖ୍ୟ କଥା, ଯେଉଁଠି ମନ ଓ ଆଗ୍ରହ ଥାଏ ସେଇଠି ଲୋକ ଘଣ୍ଟା ଘଣ୍ଟା ଧରି ଧ୍ୟାନ ଦେଇପାରେ। ଯେଉଁଠି ମନ ନାହିଁ ସେଠି ଧ୍ୟାନ ଶୀଘ୍ର ଭାଙ୍ଗି ଯାଇଥାଏ। ଉଦାହରଣ, ଯଦି କେହି ତାଙ୍କ ପସନ୍ଦର କାମ କରୁଛନ୍ତି, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧ୍ୟାନ ଦେଇକି କାମ କରିପାରିବେ, କିନ୍ତୁ ତାଙ୍କର ପସନ୍ଦ ନଥିବା କାମ କଲେ ଶୀଘ୍ର ଧ୍ୟାନ ଭାଙ୍ଗି ଯାଇଥାଏ।